ବନ୍ଧୁଗଣ, ଏ କୁକୁଡ଼ାଟି ତା ଛୋଟ ଛୋଟ ଚିଆଁ ଛୁଆଙ୍କୁ ବାହାରକୁ ନେଇ ଆଣି ଫାଉଡାରେ ମାଟି ଖୋଡ଼ି ସେ ସେମାନଙ୍କୁ ଜିଆ ଖାଇବାକୁ ଦେଉଥାଏ କି ଗୋଟିଏ ଜିଆ ଚିଆଁଟିକୁ ପିଟିକି ଭାଗି ଯାଉଛି, ଯାହାକୁ ଧରିବା ପାଇଁ ସେ ଲୁଜ ଚିଆଁବି ତା ପଛରେ ପଡି ଯାଉଛି। ହେଲେ ସେତିକି ବେଳେ ବର୍ଷା ଜୋର ହେଉଛି ଓ ମା କୁକୁଡ଼ା ସବୁ ଚିଆଁ ଛୁଆକୁ ତା ପେଟ ତଳେ ଲୁଚେଇକି ଘର ଭିତରକୁ ନେଇ ଯାଉଛି। କିନ୍ତୁ ଯେତେବେଳେ ସେ ସେମାନଙ୍କୁ ଗଣୁଛି, ଜଣେ ମିସିଂ ଥିବାର ଦେଖି ତ ମା କୁକୁଡ଼ା ବହୁତ ହଡବଡେଇ ଯାଉଛି ଆଉ ଫଟାଫଟ ଭଙ୍ଗା ଛତାଟିକୁ ନେଇ ତାକୁ ବାହାରୁ ଖୋଜିକି ଆଣୁଛି, ଯାହାକି ଏ ନେଉଳଟି ବି ତାଙ୍କୁ ଦେଖି ଖାଇବା ପାଇଁ ମନେ ମନେ ପ୍ଲାନ୍ କରୁଛି। ଏପଟେ ଚିଆଁ ଛୁଆଟି ବର୍ଷାରେ ଭିଜି ଯିବାରୁ ତାକୁ ସର୍ଦ୍ଦି ହୋଇଯାଉଛି, ସେଥିଲାଗି ମା ତା ପାଇଁ ବାହାରକୁ ଡାକ୍ତର ଡାକିବାକୁ ଚାଲି ଯାଉଛି। ଏହାର ଫାଇଦା ଉଠେଇକି ସେ ନେଉଳଟି ଡାକ୍ତର ହୋଇକି ଚିଆଁ ଛୁଆ ମାନଙ୍କ ପାଖରେ ପହଞ୍ଚି ଯାଉଛି ଆଉ ଦେଖିବାର ନାଟକ କରୁଛି। ହେଲେ ସେତିକି ଚିଆଁ ଛିଙ୍କିବାରୁ ତାର ସବୁ ଭାଣ୍ଡା ଫୁଟି ଯାଉଛି, ଯେଉଁଥିପାଇଁ ସବୁ ଚିଆଁ ମିଶିକି ସେ ନେଉଳଟିକୁ ବେହୋସ କରିଦେଉଛନ୍ତି ଏବଂ ବେଡରେ ଶୋଇକି ଡାକ୍ତର ଆସିବାର ଅପେକ୍ଷା କରୁଛନ୍ତି। ଏପଟେ ମା କୁକୁଡ଼ା ବତକ ଡାକ୍ତରକୁ ଧରିକି ସେଠାରେ ପହଞ୍ଚି ଯାଉଛି ଓ ବେଡରେ ବେହୋସ ହେଇଥିବା ନେଉଳକୁ ତା ପୁଅ ଭାବିକି ସେ ତାକୁ ଚିକିତ୍ସା କରିବା ପାଇଁ କହୁଛି। ହେଲେ ସେତିକି ବେଳେ ନେଉଳର ହୋସ ଆସି ଯାଉଛି ଓ ସେ ଡାକ୍ତର